साथीटीए स्मृतिर मसीहा 2038 मार्च 12 तारिख आ मने नहीं समय संध्या 6 ରୁ 7ଟା हेब। आधुनिकतार सजबाजरे भुवनेश्वर को चिन्ह हेन थाए। रास्ता कड़र पुराणा दोकान बजार भी आउ नाही। जुआड़े चाहिए मो हजि जाइथिबा गाँर तालगछ भलिया विराट विराट कोठा सबू खरा दिनिया ओटो परी छिड़ा होइथांती। झीर आखि परीक्षा कर सारी बापा झील घर को फेरुथाए। गाड़ी जयदेव बिहार दे नयापल्ली आड़े चली थाए। डाहाण पट आईडी मार्केट उपरे नजर पड़ू पड़ू मनटा कहीं आंदोलित हो उठिला। आउ टिके आगू गले मार्केट भीतर को रास्ता। गाड़ी को सी रास्ता कड़े रखी छिड़ा हेली। बीती जाइथिबा 16 वर्षर अतीत पुनि थरे मंथी चलिले शिवंकर नटराज नृत्य भलिया। हृदय मंदिररू अमृत बदल लुह गुड़ाक झरी आखि समुद्र दे चुमिगले सुखिला दरफटा बेलाभूमि को। केड़े तुषार्त नईटी प्रेम 38तम मधुमल्लार को चहलेला परे भी फगुणटा चुली जला गोजिणा परी पाची पाची रही चेंक देवा पाई। दीर्घ निश्वासटे मारु मारु झील मोर चषमा खोली पचारिला, बाबा एठी कहीं रहिल जे? मु नीरव। झीर हाथ धरी धसई गली मार्केट भीतर को। 16 वर्षर छुआटीए किछि प्रश्न न करी भिड़ीगला मो सह। आगको रामेश्वर साई मंदिर। तुमको भाविबा केते सहज। दिन तमामर भावना जेतेबेले अवचेतनार रूप निए सकाळु मल्ली फूल परी महकिला परी क्लांत तनु मन पुलकित होई उठे। शीतुआ सकाळर धान कियारी परी टोपा टोपा काकर बिंदुरे तुम सूर्यमुखी मुहरे केते अभिमान। सबकिछि जानिबी न जानिला परी हुअना। बेले बेले श्रावण पी ओठ चापी मतुआला देई कहिदिए हरेइबारे बिखुसी थाए। पाद दीटा जेतेबेले आगको बढ़ुथाए आखिर स्वप्निल परदा उपरे आंकी हेउथाए। अधा लिभा आसीथिबा तमर छवि। चैत्रटा बसंत बसंत लागुथाए। गाड़ीर हर्न सबू कोइलीर कुहुतान परी शुभुथाए। चारि दिगरू महकी आसुथाए प्रेम आउ प्रेम। समाधि सम तनुलता सिहरी उठिथाए तम नारे। शांत परिवेश। रास्ता कड़ स्ट्रीट लाइटर आलोकरे चतुर्दिग उज्जवल दिशुथाए। पत्र झड़ा देइथिबा कृष्ण चूड़ार बाहु तले छिड़ा होई आरंभरू शेष आउ शेषरू आरंभ को देखु देखु दलकाए पवन बहिगला उत्तररू दक्षिण। सेई ढळ ढळ आखि कईपतरिया मुह काईच देहरु पोछि आनिथिबा नाली ओठोटाए। प्रथम नजर दोदो चिन्ह लागुथिले भी भारी आपणार लागुथुला। अणदेखा न करी आखि पुरेई मन भरी देखिली। तमे भी मते चाही मंदिर भितरू बाहर को आसुथल। एथर तमे दोदो चिन्हा नथिल, चिन्हि सारिथिल। मुत्फुल्लित हृदय नियंत्रणहीन प्रेमिक पणिया को रोकी न पारी तुमको पचारिली, मितु केमिति अछ? तमे बल बल होई चाहि थाओ मते चाहि नथिबा एक प्रश्नवाची भंगीरे। मन भितरे अनेक प्रश्न उंकी मारुथिले भी बोध हुए तुमे प्रश्नर आरंभ खोजी पाउ नथिल। पाखापाखि 20 सेकेंड ऊर्ध्व समय बीतिला। नीरवता दुआर खोली बसी जाइथिबा कंठ झाड़ी तुमे कहिल, अभि सुखिला हटे मारिली मु। ओ इट्स मैजिक तमे कहिल। पुनि थरे सुखिला हटे मारिली मु। हठात तमे एठी? झीर आखि परीक्षा करने को आसीथिले। आउ तमे? मु पचारिली। से एठी चाकरी करती? मु सामान्य हसिली। तमे मते चाहुथाओ? धीरे धीरे ओटो चापी मुरुकी मुरुकी हसी नीरवता राजुती करुथाए। छाती तल दरमला हृदयर धिक धिक शब्द स्पष्ट शुभुथाए मते। एई एबे एबे विरहर एक महाबात्य को सामना करि आसीछि बोधे। केमिति अछ मितु? तुमको मु पचारिली। पद्म पाखोड़ा ओठरे हस फुटेई उत्तर देल तमे। भला तमे कुह? मु नीरव रहिली। चुप रहिल। तुमे पुनि ओलोट प्रश्न करिल। तुम प्रश्नर उत्तर देवाकू इच्छा नथिले भी तुम कथा कुहा आखि दीटा मते बारंबार पचारुथांती अंतरर वेदना को। मितु दीर्घ 16 वर्ष समय सबकिछि छड़े निए ना? हाँ, तुमर मने अछि आमे एइठी देखा आइथिले ना मितु? गाँ परिवार। तमे समस्त को छाड़ी मु गुजरात जाउथाए। कई दिन पूर्वरु तमे कहिथिल भूली जाओ मते। आम बाहाघर को आम घर स्वीकृति देबनी। तुम कथा मानिली। गुजरात जीवा पूर्वरु तमे कहिल तुमको देखिया को भारी इच्छा होछि। तमे भुवनेश्वर पढ़ुथिल से दिने
ରାତିରେ ମୋର ଟ୍ରେନ୍ କେଇ ମୁହୂର୍ତ୍ତର ଦେଖା ଆଉ ତାପରେ ତୁମେ ଚାଲିଗଲ। ଆଉ ମୁଁ ତୁମେ ସିଧାସଳଖ ଚାହିଁପାରୁନଥାଅ। କୌଣସି ମୋତେ କଥା କାଟି ଉତ୍ତର ଦେଲ, ତୁମେ ଏବେ ବଦଳି ଗଲଣି। ଆଗ ଭଳି ହେଇକି ଆଉ ନାହଁ। ବଡ଼ ଲେଖକ କବି ହୋଇଯାଇଛ। କେତେ ଖଣ୍ଡ ବହି ବି ପବ୍ଲିଶ୍ କରିସାରିଲଣି। ତୁମର ପ୍ରଥମ ବହି ପ୍ରେମ ଓ ପ୍ରେମିକା ପଢ଼ିଥିଲି। ସୀମା ପଠାଇଥିଲା। କେତେ ସରଳ ସେ ନାୟକ। ପ୍ରେମିକାର ବିରହରେ ପ୍ରେମର ବିଶେଷତ୍ୱକୁ ଆଙ୍କି ପାରୁଛି। ମୋ ଲେଖକ ଆଉ କବିପଣର ସବୁ ଶ୍ରେୟ ତ ତୁମକୁ ମୁଁ କହିଲି। ତୁମେ ଚୁପ୍ ରହିଲ। କହିଲ, ମିତୁ, କିଏ ବଦଳିଛି, ତମେ ନା ମୁଁ? ସେଦିନର କଥା ସବୁ ଏବେ ବି ମୋର ମନେ ଅଛି। ତୁମକୁ କହିଲି, ତୁମ ମୁଦିଟା ଦିଅ, ମୋ ପାଖରେ ରଖିବି। ଯେତେ ଦୂରରେ ରହିଲେ ବି ତୁମକୁ ପାଖରେ ଅନୁଭବ କରିବି। ତୁମେ ନିରୁତ୍ତର ରହିଲ। ବାଧ୍ୟତାମୂଳକ ତୁମ ଆଙ୍ଗୁଠିରୁ ମୁଦିଟା ବାହାର କରୁ କରୁ ତୁମେ ମନା କଲ। ଆଉ ମୁଁ ରହିଗଲି। ତୁମେ ଗୋଲାପୀ ରଙ୍ଗର ଚୁଡ଼ିଦାର ଆଉ ମୁଁ ନୀଳ ଜିନ୍ସ ପ୍ୟାଣ୍ଟ ସାର୍ଟ ସହ ଧଳା ସାର୍ଟଟି ପିନ୍ଧିଥିଲି। ତୁମର କଳା ରଙ୍ଗ ଭାରି ପସନ୍ଦ। ମୋର ସେଇ ଛିଟପକା କଳା ସାର୍ଟ ପିନ୍ଧିବାକୁ ତୁମେ କହିଥିଲ। ବ୍ୟସ୍ତତା ଭିତରେ ମୁଁ ପିନ୍ଧି ପାରିନଥିଲି। ଆଜି ତୁମେ ଅଛ, ମୁଁ ବି ଅଛି। ସେଦିନର ରଙ୍ଗ ଆଉ ଆଜିର ରଙ୍ଗ ବି ସମାନ। ପାର୍ଥକ୍ୟ କେବଳ ସେଦିନର ଚୁଡ଼ିଦାର ପିନ୍ଧିଥିଲ, ଆଜି ଶାଢ଼ୀ ପିନ୍ଧିଛ। ସେଦିନ ସିନ୍ଥିରେ ସିନ୍ଦୁର ନଥିଲା, ଆଜି ସିନ୍ଦୁର ନାଇଛ। ସେଦିନ ହାତରେ ଚୁଡ଼ି ପିନ୍ଧିଥିଲ, ଆଜି ଶଙ୍ଖା ପିନ୍ଧିଛ। ସେଦିନ ଲଙ୍ଗଳା ବେକ ଥିଲା, ଏବେ ମଙ୍ଗଳସୂତ୍ର ବାନ୍ଧିଛ। କୁହ ମିତୁ, କିଏ ବଦଳିଛି, ତମେ ନା ମୁଁ? ତମେ ମୋ ଯୋଗାଯୋଗରେ ନଥାଅ କି ମୁଁ ତୁମ ଯୋଗାଯୋଗରେ ନଥାଏ। ସୀମା ହଠାତ୍ ଫୋନ୍ରେ ତୁମ ବାହାଘରର ଖବର ଜଣାଇଲା। ମୁଁ ସ୍ତବ୍ଧ ହୋଇଗଲି। କହିଲା, ମିତୁ କହିଛି ତୋତେ ଆସିବା ପାଇଁ। ସେତେବେଳେ ମୁଁ ରାଜସ୍ଥାନରେ। ରବିବାର ତୁମ ବାହାଘର। ଶନିବାର ରାତିରେ ଓଡ଼ିଶାରେ ପହଞ୍ଚିଲି। ଘରକୁ ନ ଯାଇ କେନ୍ଦ୍ରାପଡ଼ାରେ ଦୀପୁ ପାଖରେ ରହିଲି। ପରଦିନ ସଞ୍ଜ। ଛାତି ତଳ ହୃଦୟର ବେଗ କ୍ଷିପ୍ର ଗତିରେ ବଢ଼ି ଚାଲିଥାଏ। ସ୍ୱପ୍ନ ସବୁ ଭାଙ୍ଗିଯିବା ପୂର୍ବରୁ ମନ ଭରି ଦେଖିବାକୁ ଇଚ୍ଛା ହୁଏ। ମୋର ବି ଇଚ୍ଛା ଥିଲା ତମେ ଆଉ କାହାର ହେବା ପୂର୍ବରୁ ତୁମକୁ ଆଉ ଥରେ ଦେଖିବାକୁ। ନିଜକୁ ସମ୍ଭାଳି ଦୀପୁ ବାଇକ୍ରେ ତୁମ ଗାଁ ଛକ ମୁଣ୍ଡକୁ ଗଲି। କହିଲ, ବାହାଘର ବେଦୀ ଉପରେ ତୁମ ବାପା ତୁମକୁ ଦାନ କରିଥାନ୍ତେ। ତୁମ ବୋଉ ତାଙ୍କ ଜୀବନ ଦାନ କରିଥାନ୍ତେ। ତୁମ ଭାଇ ପବିତ୍ର ସମ୍ପର୍କ ଦାନ କରିଥାନ୍ତେ। ତୁମ ଭଉଣୀ ସ୍ନେହ ଭଲ ପାଇବାକୁ ଦାନ କରିଥାନ୍ତେ। ମୁଁ କ'ଣ ଦାନ କରିଥାନ୍ତି? ପ୍ରେମ ନା ପ୍ରେମିକା? ପାରିଲିନି। ତୁମ ଗାଁ ଛକ ମୁଣ୍ଡରୁ ଫେରି ଆସିଲି। ଲୁହ ଠୋପାଟିଏ ଝରି ପଡ଼ିଲା ତୁମ ଆଖିରୁ। ଗୋଲାପୀ ପଣତରେ ଆଖି କଣରୁ ପୋଛି ଆଣି ଚାରିପଟକୁ ଚାଲିଲି। ତମେ କେହି କେଉଁଠି ନଥିଲେ। 100 ମିଟର ଦୂର ଷ୍ଟ୍ରିଟ୍ ଲାଇଟ୍ ତଳେ ଧଳା ପେଚାଟିଏ ଉଡ଼ିଗଲା। ତୁମେ ଗୋଟିଏ ଦୀର୍ଘ ନିଶ୍ୱାସ ନେଇ କହିଲ, ମୋତେ ଦେଖା କରି ତମେ ତୁମ ସାଙ୍ଗ ବସାକୁ ଗଲ। ମୁଁ ତୁମକୁ ବୁଲି ଚାହିଁଲି। ଜୀବନରେ ସବୁକିଛି ହାରିଯାଇଥିବା ମଣିଷ ପରି ତମେ ଚାଲୁଥିଲ। ଇଚ୍ଛା ହେଉଥିଲା ଦୌଡ଼ି ଯାଇ ପଛରୁ ତୁମକୁ କୁଣ୍ଢେଇ ଧରି କହିଥାନ୍ତି, କୁଆଡ଼େ ଯାଉନି ତମେ, ଏଇଠି ରୁହ। କାହାକୁ ଜଣେଇବାନି, ଆମେ ବାହା ହୋଇଯିବା। ଉପାୟ ଥାଇ ମଧ୍ୟ ନିରୁପାୟ ଥିଲି ମୁଁ। ତମେ ଧୀରେ ଧୀରେ ଅପସରି ଗଲ ମୋ ଆଖି ଆଗରୁ। ମୁଁ ବୋଉକୁ ଫୋନ୍ କରି ସବୁକିଛି କହିଲି। ବୋଉ ଶଙ୍କିଗଲା। ବାପାକୁ ତାର ପ୍ରାଣ ଭୟ। ଭାଇ କଥା ନ କହିବା ଭଲ। ସବୁ କଥା ଜାଣିଶୁଣି ତୁ ଭୁଲ ନିଷ୍ପତ୍ତି ନେଲୁ, ବୋଉ କହିଲା। କାକୁତି ମିନତି ହୋଇ ବୋଉକୁ ବୁଝେଇଲି। ଆମ ଜାତିର ନହେଲେ ବି ସେ ଭଲ ପିଲା। ତାଙ୍କ ପାଖରେ ମୁଁ ଖୁସିରେ ରହିବି। ବୋଉ ମୋତେ ଆଶାର ପାହାଡ଼ ଶିଖର ଉପରେ ଛିଡ଼ା କରି ଫୋନ୍ କାଟିଲା। ମୁଁ ସେମିତି ଛିଡ଼ା ହୋଇଥିଲି ସେଠି। ତମ ଉପରୁ ଆଖି ଫେରେଇ ମୁଁ ଝିଅକୁ ଚାହିଁଲି। ଚଷମା ତଳେ ଆଖି ଦୁଇଟିରେ ଚିତ୍ରୋତ୍ପଳା ଲହଡ଼ି ଭାଙ୍ଗୁଥିଲା ତାର। ତମେ ନୀରବତାର ଦୁଆର ଖୋଲି ପ୍ରଶ୍ନଟିଏ କଲ, ତୁମ ସ୍ତ୍ରୀ? ତୁମ ବାହାଘରକୁ 2 ମାସ ହୋଇଥାଏ। ମୁଁ ରାଜସ୍ଥାନରେ ଥିଲି। ମୋ ପ୍ରେମ କଥା ଆମ ଘରେ ସମସ୍ତେ ଜାଣିଥିଲେ ବୋଧେ। ସେଥିପାଇଁ ବାପା ମୋ ସହ ଭଲରେ କଥା ହୁଅନ୍ତିନି। ହଠାତ୍ ଦିନେ ଫୋନ୍ କଲି। କହିଲି, ଝିଅଟିଏ ଦେଖିଛି। ରୂପରେ ଗୁଣରେ କୋଉଥିରେ ବାରି ହେବନି। ଗୋଟିଏ ଚାଉଳରେ ଗଢ଼ା। ତୁ ହଁ କଲେ। ଆମେ ଦେଖିବାକୁ ଯିବୁ। ବୋଉ ସେଇଠୁ ବାପାଙ୍କୁ କହିଲା, ତାକୁ କୁହ ସେ ଘରକୁ ଆସୁ। ଜୀବନରେ ଥରେ ପ୍ରେମ ହେଲା ପରେ ବାହାଘର ତୁଚ୍ଛ ଲାଗେ। ମୁଁ ବାପାଙ୍କୁ କହିଲି, ବାପା। ଆଉ ମୋ ଭିତରେ କିଛି ସମୟର ନୀରବତାର ପୂର୍ଣ୍ଣଚ୍ଛେଦ ପଡ଼ିଲା। ବାପା ଫୋନ୍ କାଟିଲେ।
ନିରାଶାର ଏକ ନୀରବତାକୁ କେବେ ସାମ୍ନା କରିଛ? ଅସଂଖ୍ୟ ବିନ୍ଦୁକୁ ନେଇ ସରଳ ରେଖା ଟାଣିବା ପରେ ବି ଅନେକ ଦୂରତା ରହିଯାଏ ଆଦ୍ୟ ଏବଂ ପ୍ରାନ୍ତ ବିନ୍ଦୁ ମଧ୍ୟରେ। ତମାମ ସ୍ମୃତିର ଅସ୍ତ୍ରଘାତ ପରେ ବି ଅଭିପ୍ରାୟଟା କେଉଁଠି ନା କେଉଁଠି ମୃତ ପାଲଟିଯାଏ। ଆଶା ନିରାଶାର ବାଦଲ ତଳେ। ସୂର୍ଯ୍ୟ ପ୍ରତିଦିନ ଉଇଁ ପ୍ରତିଦିନ ଅସ୍ତ ହୁଏ। ତମେ କିନ୍ତୁ ସେମିତି ରହିଯାଅ ହୃଦୟର ପ୍ରତି ରକ୍ତ ସଞ୍ଚାଳନରେ। ତମେ ଏତିକିରୁ ଅଟକିଗଲ। ଆଉ ତମେ? ତମ ବାଟ ଚାହିଁଛି କିନ୍ତୁ ତୁମକୁ ପାଇବାର ଆଶା ଆଉ ନାହିଁ। ମୁଁ ତୁମକୁ ପ୍ରତି ଉତ୍ତର ଦେଲି ତୁମ ଅଧା ଶୁଣିଥିବା ପ୍ରଶ୍ନ। ଭଙ୍ଗା ତାଜମହଲର ମନକୁ ନେଇ ତମେ ଏକ କରୁଣ ଦୃଷ୍ଟିରେ ଚାହିଁଲ ମୋତେ। କୋହ ସବୁ ଲୁହରେ ପରିଣତ ହୋଇ ନିଗିଡ଼ିବାକୁ ଚେଷ୍ଟା କରୁଥିବା ବେଳେ ତୁମ ଡାହାଣ ହାତର ଆଙ୍ଗୁଳି କେଇଟା ଚାଲି ଆସୁଥିଲେ ଅଟକେଇବାକୁ। ତମ ମୋ ଦୂରତା ଭିତରେ ମୁଁ ଦିପାଦ ପଛକୁ ଘୁଞ୍ଚିଲି। ତମେ ସେମିତି ଛିଡ଼ା ହୋଇଥାଅ। ତମ ଝିଅ। ତମ କଥା ଶୁଣି ସେ ଲାଗି ଆସିଲା ମୋ ପାଖକୁ। ବାପା କିଛି କୁହନ୍ତିନି, କିନ୍ତୁ ବୋଉର ଗୋଟାଏ ଜିଦ୍ ମୁଁ ବାହା ହୁଏ। ପରିଣତ ବୟସ, ତୁ ବାହାରେ ରହିଲୁ। ନିଃସଙ୍ଗତାର ଜୀବନକୁ ନେଇ ବଞ୍ଚିବାକୁ ଇଚ୍ଛା ନଥିଲେ ବି ପରିସ୍ଥିତିର ପଶାପାଲିରେ ମନ୍ତି ହୋଇଯାଉଛୁ। ବୋଉ କହିଲା, ନିଜକୁ ଅଯୋଗ୍ୟ ମନେ କଲି। ବିବେକ ଆଉ ମନର ଘମାଘଟ ଯୁଦ୍ଧ ଚାଲିଥାଏ ସବୁଦିନ ପ୍ରତିଦ୍ୱନ୍ଦ୍ୱିତାର ପ୍ରଶ୍ନକୁ ନେଇ। ତମାମ ଜୀବନରେ ବୋଉ କେବେ ନିଜ ପାଇଁ କିଛି ମାଗିନଥିଲେ ବି ସେଦିନ ନିଜ ପାଇଁ ଅନେକ କିଛି ମାଗିଥିଲା। ପୁଅ ପଣିଆର ପଥର ଆଗରେ ପଥର ଦେହରୁ କେବେ ଲୁହ ବାହାରିବାର ଦେଖିଛ? ସେଦିନ ବୋଉର କେଇପଦ କଥାରେ ହୃଦୟଟା ମୋର ଗୁମୁରି ଗୁମୁରି କାନ୍ଦୁଥିଲା। ବର୍ଷା ଦିନେ ଆମ ଗାଁ ନଈ ବହିଗଲା ପରି। ଆକାଶରେ ଜହ୍ନ, ପୋଖରୀରେ କଇଁ। କଳାହାଣ୍ଡିଆ ବାଦଲ ଭିତରେ ଜହ୍ନ ଯେତେ ଲୁଚିଲେ ବି ଜ୍ୟୋତ୍ସ୍ନାର ଶୀତଳ ସ୍ପର୍ଶ କଇଁ ଅନୁଭବ କରିପାରେ, ପ୍ରକୃତିକୁ ଛୁଇଁପାରେ। ବୋଉର ନିଃସଙ୍ଗତା ଆଉ ପରିଣତ ବୟସରେ ଚାହୁଁଥିବା ସୁଖକୁ ଅନୁଭବ କଲି। ଯେତେବେଳେ ତା ଦେହ ଖରାପ କଥା ଶୁଣି ଘରେ ପହଞ୍ଚିଲି, ଧିକ୍କାର କଲି ନିଜକୁ। ଯିଏ ଅନ୍ତ ଚିରି ଦୁନିଆକୁ ଆଣିଲା ତାକୁ କ'ଣ ଦେଲି ତମାମ ଜୀବନରେ? ନିରୁପାୟ ଥିଲି। ମିତୁକୁ 2 ବର୍ଷ ହୋଇଥିଲା। ଅନାଥ ଆଶ୍ରମରୁ ଆଣି ବୋଉ ହାତରେ ଟେକିଦେଲି। ବୋଉ ବି ତାକୁ ଦେଖୁ ଦେଖୁ ଗେଲ କରି କୋଳେଇ ନେଲା। ବୋଉ ଆଜିଠୁ ଏଇ ତୋର ସବୁ କିଛି, ହସ ତ ଖୁସି ସବୁ ଏଇ। ମୁଁ କହିଲି, ବୋଉ ଆଉ ଏକ ଆତ୍ମତୃପ୍ତିର ସନ୍ଧାନରେ ବିତରଣ କରୁଥିଲା ବୋଧହୁଏ। ଆଜି ବଡ଼ ହେଲାଣି, ଭଲ ମନ୍ଦ ସବୁ ବୁଝିଲାଣି। ନ ଖାଇଲେ ଖାଏନି। ରାତିରେ ଶୋଇବା ବେଳେ ଦେହରେ ବେଡ଼ସିଟ୍ଟା ପକାଇ ଦେହକୁ ଲାଗି ଶୋଇପଡ଼େ। ତୁମେ ଉପହାର ଦେଇଥିବା ଡାଏରୀ ଭିତରେ ମୋ ଫଟୋ ଦେଖି ଅନୁଭବ କରେ ପ୍ରେମ କ'ଣ। ଦୁଃଖରେ କାନ୍ଦେ, ରାତି ରାତି ବୁଝାଏ, ଠିକ୍ ତମ ପରି। ମୋର ପ୍ରତ୍ୟେକ ଲେଖାର ପ୍ରଥମ ପାଠକ, ପ୍ରଥମ ପ୍ରଶଂସକ ମୋ ଝିଅ ମିତୁ। ତମେ ତାକୁ ଚାହିଁଥାଅ, ସେ ତୁମକୁ। ପାଖକୁ ଆସି କୋଳାଇ ନେଲ ତମେ। ସ୍ନେହ ରଙ୍କୁଣାଟେ ଝାମ୍ପି ପଡ଼ିଲା ତୁମ ଉପରକୁ। ତୁମେ କୁଣ୍ଢେଇ ଧରି ଗେଲ କରି କାନ୍ଦୁଥାଅ। ଧୀରେ ଧୀରେ ସେ ତୁମ ଲୁହ ପୋଛି ଆଣିଲା ତା କଅଁଳିଆ ପାପୁଲିରେ। କହିଲ, ମିତୁ। ମିତୁ ବଦଳରେ ତମେ ଥିଲ ଠିକ୍ ଏମିତି କରିଥାନ୍ତ କି ନାହିଁ? ତମେ ମିତୁ ଉପରୁ ନଜର ହଟାଇ ମୋତେ ଚାହିଁଲ। ହଠାତ୍ ତୁମ ଫୋନ୍ ବାଜି ଉଠିଲା। ତୁମେ ରିସିଭ୍ କରିଲ। ହଁ, ଆସୁଛି କହି ଫୋନ୍ କାଟିଲ। ବୋଧହୁଏ ଫୋନ୍ର ଆରପଟରେ ତୁମ ସ୍ୱାମୀ ଥିଲେ। ମୁଁ ତୁମକୁ ଚାହିଁଥିଲି। ଆସୁଛି ଅଭି। ଭଗବାନ ଚାହିଁଲେ ପୁଣି କେବେ ମିତୁର ଯତ୍ନ ନେବ। ମୁଁ ନିର୍ବାକ ହୋଇ ଛିଡ଼ା ହୋଇଥିଲି। ତମେ ଆଗକୁ ବଢ଼ିଲ। ଆମେ କିଛି ବାଟ ଫେରିଲୁ। ମିତୁ କହିଲା, ବାବା, ତୁମ ମିତୁ ବହୁତ ସୁନ୍ଦର। ନାଇଁ ମ, ତୋଠୁ କମ୍। ଆମେ ବାପା ଝିଅ ଚାଲୁଥିଲୁ ଆଗକୁ। ମୋ ପଛକୁ ବୁଲି ଚାହିଁଲି। 400 ମିଟର ଦୂରରୁ ତୁମ ଶାଢ଼ୀ ଦିଶୁଥିଲା ଗୋଲାପୀ ଗୋଲାପୀ।